जनवरी 1 रे रिलीज हबाको जाउथबा ओडिसार नंबर 1 प्रोडक्शन हाउस सार्थक म्यूजिक रा 22तम चलचित्र लेला ओ लेला कुने एबे सबुआडी चर्चा। ए फिल्म रा प्रथम गीत आधार कार्ड रे सुकुडी साहू गीतडी मार्केट रे एबे जोर धरिची, माने आम समस्तंकर अति फेवरेट हेउची ए गीतडी। तेबे सार्थक म्यूजिक सबुबळे चेष्टा करि चलिची तार प्रतिटी गीत प्रतिटी फिल्म रो गीत केमिति सुपर डुपर हिट हबो आउ आम दर्शक आम श्रोतांकर मन को भी छुईबो। एंड सेथि पई सार्थक म्यूजिक रा अपकमिंग फिल्म लेला ओ लेला रो म्यूजिक रा भार दिया जाइछि आम समस्तंकर अति प्रिय वैद्यनाथ दास को उपरे। एंड गीत लेखुछन्ति डॉक्टर निर्मल नायक एंड अरुण मंत्री। तबे डेरी न करी चालन तो जीवा सार्थक म्यूजिक रो मेकिंग फ्लोर को आउ देखिबा ए म्यूजिक रो मेकिंग। वर्तमान आमे आसी पहुंचिछु सार्थक स्टूडियो रे जोटी चली छि लेला ओ लेला फिल्म रो म्यूजिक सेटिंग। लेला ओ लेला हेउची सार्थक रो 22तम चलचित्र। ए फिल्म रे म्यूजिक डायरेक्शन देछन्ति आपण मानकर अति प्रिय वैद्यनाथ दास। तांको सहित गीतिकार भाबर अछन्ति अरुण मंत्री एवं भर्सटाइल निर्मल नायक अछन्ति वैद्यनाथ दास सहित ए फिल्म रो म्यूजिक करिवाय। तेबे आसन्तु देखिबा ए फिल्म जो म्यूजिक सेटिंग चलिछि कोन नुवा रहिछि ओडिया दर्शक मन पई। ପ୍ରଥମେ ଧନ୍ୟବାଦ ଜଣାଇବି ସୀତାରାମ ସାର୍ଙ୍କୁ। ସାର୍ଥକ ଭଳି ଭାବରେ ବଡ଼ ପ୍ଲାଟଫର୍ମରେ ମୁଁ ସୁଯୋଗ ପାଇଛି। ମୋ ଜୀବନର ଲକ୍ଷ୍ୟ ଥିଲା କହିଲେ ଅତୀତ ହେବନି, ମାନେ ମୁଁ କେବେ ସ୍ୱପ୍ନ ଦେଖୁଥିଲି କେବେ ସାର୍ଥକର ଫିଲ୍ମରେ କାମ କରିବି, ଯାହା ଆଜି ସେ ସୁଯୋଗ ଆସିଛି। ଚଳଚ୍ଚିତ୍ରରେ ମୁଁ ବସିଛି ଆଜି ଗୀତରେ, ଟାଇଟଲ୍ ଲେଲା ଓ ଲେଲା, ତେଣୁ ମୋତେ ଗୀତରେ ବହୁତ ପରିଶ୍ରମ କରିବାକୁ ପଡ଼ିବ ଏବଂ ଗୀତ ପାଇଁ ମୋତେ 100% ଦେବାକୁ ପଡ଼ିବ ଏବଂ ଭଲ ଗୀତ କରିବାକୁ ପଡ଼ିବ। ପ୍ରଥମ ଚଳଚ୍ଚିତ୍ର ଆକାଶ କି ରଙ୍ଗ ଲାଗିଲା, ସେଥିରେ ଗୀତ ଲେଖିଥିଲି ଟାଇଟଲ୍ ସଙ୍ଗ୍ଟି, ଆଉ 22ତମ ଚଳଚ୍ଚିତ୍ର ଲୀଲା ଓ ଲେଲା ଟାଇଟଲ୍ ସଙ୍ଗ୍ ଲେଖୁଛି। 22ଟି ଚଳଚ୍ଚିତ୍ର ଭିତରେ କିଛି ଚଳଚ୍ଚିତ୍ର ଗୀତ ଲେଖିନି, କିନ୍ତୁ ସାର୍ଥକ ସହିତ ମୁଁ ଜଡ଼ିତ ଅଛି। ନିର୍ଦ୍ଦେଶକ ହେଉଛନ୍ତି ସୁଶାନ୍ତ ମଣି, ଯିଏ ଓଡ଼ିଶା ସିନେ ଜଗତର ମଣି, ଆଉ ପ୍ରଯୋଜକ ହେଉଛନ୍ତି ସୀତାରାମ ଅଗ୍ରୱାଲ। ସାର୍ଥକ ଗୀତ ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ 22ତମ ଚଳଚ୍ଚିତ୍ର ସମସ୍ତଙ୍କୁ ଯେମିତି ଭଲ ଲାଗୁ। ଏଇ ଯେଉଁ 22ତମ ସିନେମା, ଏହାର ନାଁଟା ଆକ୍ଚୁଆଲି ପ୍ରକୃତରେ ଆମର ଯେଉଁ ଟ୍ରେଣ୍ଡ ଯେଉଁ ନାଁ ଆମେ ସେଠୁ ବାହାର କି ଅଲଗା ଦେଇଛୁ, ଲେଲା ଓ ଲେଲା ଗୋଟେ ଜେନେରାଲି ଆମେ ଆମ ନାଁ ଗୁଡ଼ାକ ଟିକେ ଅଲଗା ଟାଇପ୍ରେ ଥାଏ ଟିକେ, ଯେଉଁଟାକି ଆଜିକା ଦିନରେ ଆକ୍ଚୁଆଲି ଟିକେ କହିବାକୁ ଗଲେ ଟିକେ ଆଉଟଡେଟେଡ୍ ଲାଗୁଛି। ସେଥିପାଇଁ ଆମେ ଟିକେ ବର୍ତ୍ତମାନ ଟିକେ ମଡ଼ର୍ଣ୍ଣ ନାଁ ଗୋଟେ ଯାଇଛୁ, ଗୋଟେ ମଡ଼ର୍ଣ୍ଣ ନାଁ, ବଟ୍ କିନ୍ତୁ ଯେଉଁଟାକି କମନ୍ ଲାଗୁଥିବ, ଲୋକ ସବୁ ଲୋକ ଜାଣିଥିବେ। ତ ଏଇଟା ଯେଉଁ ଲେଲା ଓ ଲେଲା କହୁ କହୁ ଗୋଟେ ମନକୁ ଇମିଡ଼ିଏଟଲି ଗୋଟେ ଡ୍ୟାନ୍ସ ଗୀତ କଥା ବି ଆସୁଛି, ଯେକୌଣସି ଯାହା ଯିଏ ବି ଶୁଣିବ। ତା ଛଡ଼ା ଏଠି ଆମର ଟୋଟାଲ୍ ରୋମାଣ୍ଟିକ୍ ଗୀତ 5ଟା ଗୀତ ଅଛି, ଆଉ 4ଟା ଗୀତ ଆମର ରୋମାଣ୍ଟିକ୍ ଅଛି। ବର୍ତ୍ତମାନ ମୁଁ ଗୋଟେ ଏକଦମ୍ ନୂଆ ଟ୍ରେଣ୍ଡର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର୍କୁ ବର୍ତ୍ତମାନ ଏଇ ଫିଲ୍ମରେ ମୁଁ ସୁଯୋଗ ଦେଇଛି, ଯଦିଓ ସେ ଆଗୁଆ ଛୋଟ ଛୋଟ ଫିଲ୍ମ କରିଛନ୍ତି, କାରଣ ଆମେ ଆକାଶ କିରଙ୍ଗ ଲାଗିଲା ବେଳେ ଗୋଟେ ନୂଆ ଧାରା ଆଣିଥିଲୁ, ଗୋଟେ ଗୋଟେ ଯେଉଁ ମେଲୋଡ଼ି ଡ୍ୟାନ୍ସ ଗୋଟେ ରିଦିମ୍ ଗୋଟେ ଆଣିଥିଲୁ, ତା'ପରେ ପୁଣି ସୁପର ମିଛା ବେଳେ ପୁଣି ଗୋଟେ ଧାରା ଚେଞ୍ଜ କରିଥିଲୁ ଆମେ। ବଟ୍ ମୁଁ ଦେଖିଲି ନାହିଁ, ଆମର ଗୋଟେ ଫ୍ରେଶ୍ ବ୍ଲଡ଼୍ର ଟିକେ ମ୍ୟୁଜିକ୍ ଡାଇରେକ୍ଟର୍ ନେବାକୁ ପଡ଼ିବ, ଆଉ ମୋତେ ବେଶୀ ଖୋଜିବାକୁ ପଡ଼ିଲାନି, କାହିଁକିନା ଜଷ୍ଟ ଏଇ ବୈଦ୍ୟନାଥ ଦାସଙ୍କର ଆମ ଏଫ୍ଏମ୍ରେ 91.9 ସାର୍ଥକ ଏଫ୍ଏମ୍ରେ ଗୋଟେ ଗୀତ ରାତାରାତି ଗୋଟେ ଗୀତ ଷ୍ଟାର ମାନେ ଦବାଇଛି। ମୁଁ କହିବି ଗୋଟେ ଗୀତରେ ପ୍ରଥମଥର ପାଇଁ ଷ୍ଟାର ହେଲା, ସେଇଟା ନିଶ୍ୱାସ ତ ବିନା ମୋର ଚାଲେନା। ତ ସେଇ ଗୀତ ତାଙ୍କର ଏତେ ସକ୍ସେସଫୁଲ୍ ହେଇଛି, ଯେଉଁଥିପାଇଁ ଆମେ ଆଉ ତାଙ୍କୁ ଆଖି ମୁଜିକିରି ମୁଁ ସିଲେକ୍ଟ କଲି ତାଙ୍କୁ, ଯେନା ଆମେ ତାଙ୍କୁ ନେଇ କରିବା। ଯେହେତୁ ଆମର ଗୋଟେ ବ୍ୟାଙ୍କ ବର୍ତ୍ତମାନ କ୍ରିଏଟ୍ ହେଉଛି ଏଫ୍ଏମ୍ ପାଇଁ, ଆମେ 91.9 ସାର୍ଥକ ଏଫ୍ଏମ୍ରେ ସବୁଦିନ ସକାଳ 9:19 ଗୋଟେ ନୂଆ ଗୀତ ବଜାଉଛୁ, ଆମେ ବହୁତ ଗୀତ ତିଆରି କରୁଛୁ ଆମେ, ଆଉ ଆମେ ଗୋଟେ ମ୍ୟୁଜିକ୍ରେ ଗୋଟେ ଚେଞ୍ଜ ଆମେ ଚାହୁଁଛୁ। ଯେଉଁ ଗୋଟେ 20 ବର୍ଷରେ 25 ବର୍ଷ ହେଲା ଯାହା ଚାଲିଛି, ତା ଦ୍ୱାରା ଆମେ ଗୋଟେ ପୁରା ୟୁ ଟର୍ନ ଆମେ ଚାହୁଁଛୁ। ସୋ ଆମେ ଗୋଟେ ସକ୍ସେସଫୁଲ୍ ଟିମ୍, ଯେଉଁ ଅଲରେଡ଼ି ଟେଷ୍ଟେଡ଼୍ ଟିମ୍, ସୋ ଆମେ ତାଙ୍କୁ ନେଇ କରୁଛୁ। ଆମେ ସିଓର ଅଛୁ ନିଶ୍ୱାସ ଯେମିତି ହିଟ୍ ହେଲା ସେମିତି ଫିଲ୍ମର ସବୁ ଗୀତ ସେମିତି ହିଟ୍ ହେବ। ମୋର
ଏତେ ଖୁସି ଲାଗେ କ'ଣ, ସାର୍ଥକରେ ଯେତେବେଳେ ମୁଁ କାମ କରେ ସୀତାରାମ ଅଗ୍ରୱାଲଙ୍କ ସାଙ୍ଗେ କାମ କରେ, ମୁଁ କେବେ ଭାବେନି ସେ ପ୍ରଡ୍ୟୁସର୍ ମୁଁ ଡିରେକ୍ଟର, ଭାବେ ମୋର ଘର ଏଇଟା ଆକ୍ଚୁଆଲି। ଯେହେତୁ ମୁଁ ଆଠଟା ଫିଲ୍ମ କରିଛି, ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ତା ଆଗରୁ ବହୁତ ଆଲବମ୍ କରିଛି, ମୁଁ ଏଇଠି କେବଳ ସାର୍ଥକର ହିଁ ଆଲବମ୍ କରିଛି। ଏଇଥିପାଇଁ ଯେ ସୀତାରାମ ଅଗ୍ରୱାଲଙ୍କର ତାଙ୍କର ଯେଉଁ କ୍ରିଏଟିଭିଟି, ଯେଉଁ ପାଞ୍ଚଟା ଗୀତ, ପାଞ୍ଚ ପ୍ରକାରର ଗୀତ ଅଛି, ଅଲଗା ଅଲଗା ଗୀତ ଅଛି। ଆମେ କେବେ ବି ଗୀତ ହିଟ୍ କେମିତି ହେଉଛି କି, ମାନେ ଗୋଟେ ଗୀତ ଗୋଟେ ମାସକୁ ଭଲ ଲାଗୁଛି, ଆଉ ଗୋଟେ ଗୀତ ଆଉ ଜଣଙ୍କୁ ଭଲ ଲାଗୁଛି, ଆଉ ଗୋଟେ ଗୀତ ଆଉ ଜଣଙ୍କୁ ଭଲ ଲାଗୁଛି। ଆମେ ଚେଷ୍ଟା କରୁଛୁ ପାଞ୍ଚଟା ଯାକ ଗୀତ ସମସ୍ତଙ୍କୁ କେମିତି ଭଲ ଲାଗିବ। ସାର୍ଥ ମ୍ୟୁଜିକ୍ ସାଙ୍ଗରେ ମୁଁ ଆଗରୁ ମୋ କ୍ୟାରିୟରରେ ଷ୍ଟାର୍ଟିଂରେ ବହୁତ ଆଲବମ୍ କାମ କରିଛି। ତା'ପରେ ଯେତେବେଳେ ସାର୍ଥକ ସିନେମା ହେଇଛି, ସେତେବେଳେ ମୁଁ ପ୍ରଡ୍ୟୁସରଙ୍କୁ ବହୁତ ଥର କହିଛି, ସୀତାରାମ ଅଗ୍ରୱାଲଙ୍କୁ କହିଛି ଯେ ମୋତେ ଥରେ ଗୋଟେ ଚାନ୍ସ ଦିଅନ୍ତୁ, ଗୀତରେ ହଉ କି ଡାଇଲଗ୍ରେ ହଉ, ବୋଧେ ମୋ ସମୟ ଆସିନଥିଲା। ତେଣୁ ସୁଶାନ୍ତ ମଣି ଓଡ଼ିଶାର ମୋର ୱାନ୍ ଅଫ୍ ଦ ଫେଭରେଟ୍ ଡିରେକ୍ଟର, ମାନେ ବ୍ୟକ୍ତିଗତ ଭାବରେ ହେଉ ବା ତାଙ୍କ କାମ ହେଉ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ଏମିତି ସମୟ ଆସିଥିଲା ଯେ ସିଏ ମୁଁ ଆମେ କାମ କରିବାକୁ ଚେଷ୍ଟା କରି କାମ କରିପାରୁନଥିଲୁ, ମୋର କିଛି ପ୍ରୋବ୍ଲେମ୍ ହୋଇଥିଲା ବା ତାଙ୍କର କିଛି ପ୍ରୋବ୍ଲେମ୍ ହୋଇଥିଲା। ସେ ପ୍ରୋବ୍ଲେମ୍ ଭିତରେ ହଠାତ୍ ସେ ମୋତେ ଯେତେବେଳେ ଅଫର୍ ଦେଲେ ସପର୍ଣ୍ଣ ପଥେ ପଥେ ପାଇଁ ଡାଇଲଗ୍ ଲେଖିବାକୁ ସାର୍ଥକର, ମୁଁ ବହୁତ ଖୁସି ହୋଇଥିଲି। କାରଣ ଦୁଇଟାକ ଖୁସି ଖବର ମୋ ପାଇଁ ଥିଲା, ଗୋଟେ ସୁଶାନ୍ତ ମଣି ଆଉ ଗୋଟେ ସାର୍ଥକ ମ୍ୟୁଜିକ୍। ଲେଲା ଓ ଲେଲା ସିନେମାରେ ମୋତେ କଣ୍ଟିନ୍ୟୁ କରାହେଇଛି, ଆଜି ଡାଇଲଗ୍ ରାଇଟର୍ ଆଉ କିଛି ଗୀତ ବି ଲେଖୁଛି, ତେର ହଉ ଡାଇଲଗ୍ ହଉ, ସବୁଥିରେ ମୁଁ ମୋର ଯେମିତି ଦର୍ଶକମାନଙ୍କୁ ବାନ୍ଧିବା କଥା ବାନ୍ଧିବାକୁ ଚେଷ୍ଟା କରିବି, ବାକି ଦର୍ଶକମାନଙ୍କ ହାତରେ। ଲେ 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 ଲେ